ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦାଙ୍କର ବିଶେଷ ଗୁଣବାନ ଆତ୍ମିକ ସନ୍ତାନମାନଙ୍କୁ ଆନ୍ତରିକ ଈଶ୍ୱରୀୟ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। କୁହାଯାଏ, ଗୁଣ ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବୃଦ୍ଧି କରିଥାଏ ଏବଂ ବ୍ୟକ୍ତିକୁ ସମାଜରେ ଆଦର୍ଶବାନ ହୋଇ ବଞ୍ଚିବା ସହିତ ଆଲୋକବର୍ତ୍ତିକା ହୋଇ ସମାଜର କଲ୍ୟାଣ ପାଇଁ ପ୍ରେରିତ କରିଥାଏ। ଅନେକ ଦିନ ତଳର କଥା, ଜଣେ ଗୁରୁଙ୍କ ଆଶ୍ରମରେ କେତେକ ଶିଷ୍ୟ ଶିକ୍ଷା ଗ୍ରହଣ କରୁଥାନ୍ତି। ସେମାନଙ୍କୁ ଗୁରୁ ସବୁ ପ୍ରକାରର ବିଦ୍ୟାରେ ପାରଙ୍ଗମ କରାଇବାର ଶିକ୍ଷା ଦେଉଥାନ୍ତି। ବିଶେଷ କରି ଯେଉଁମାନେ ଯେଉଁ ବିଦ୍ୟା ପ୍ରତି ଆଗ୍ରହୀ ହେଉଥିଲେ, ଗୁରୁ ତାକୁ ସେ ବିଷୟରେ ଶିକ୍ଷା ଦେଇ ଉତ୍ସାହିତ କରୁଥିଲେ। ଶିଷ୍ୟମାନଙ୍କ ଭିତରେ ଦୁଇ ଜଣ ଶିଷ୍ୟ ଗୁରୁଙ୍କର ଅତି ନିକଟତର ଏବଂ ପ୍ରିୟ ଥିଲେ, କାରଣ ସେମାନେ ଅନାଥ ଥିଲେ। ଗୁରୁ ତାଙ୍କୁ ପିଲାଦିନରୁ ନିଜ ପାଖରେ ରଖିଥିଲେ। ସେମାନଙ୍କ ଭିତରୁ ଜଣେ ଗୁରୁଙ୍କର ବିଦ୍ୟା ପ୍ରତି ସମ୍ପୂର୍ଣ୍ଣ ସଚେତନ ରହୁଥିଲେ। ଗୁରୁଙ୍କର ବିଦ୍ୟା ପ୍ରଦାନ କରିବାର ଶୈଳୀ, ନୀତି, ଆଦର୍ଶକୁ ଅବିକଳ ଭାବରେ ନିଜ ଜୀବନରେ ଉତାରୁଥିବା ବେଳେ ଅନ୍ୟ ଜଣେ ଗୁରୁକୂଳକୁ ଠିକ୍ ରଖିବା ପାଇଁ ବା ଗୁରୁକୂଳର ଶ୍ରୀବୃଦ୍ଧି ପାଇଁ ତଥା ଅଧିକରୁ ଅଧିକ ଗୁରୁକୂଳକୁ ସମୃଦ୍ଧ କରି ଗଢ଼ି ତୋଳିବା କାର୍ଯ୍ୟରେ ଆଗ୍ରହ ରଖୁଥିଲେ। ସମୟକ୍ରମେ ଗୁରୁଙ୍କର ଦେହାନ୍ତ ହେଲା। ଦୁଇ ଜଣ ଶିଷ୍ୟଙ୍କ ଉପରେ ଆଶ୍ରମର ସମସ୍ତ ଦାୟିତ୍ୱ ନିର୍ଭର କଲା। ଯଥାବତ୍ ଆଶ୍ରମର କାର୍ଯ୍ୟକ୍ରମ ଚାଲିଥାଏ। ଲୋକମାନଙ୍କୁ ଗୁରୁଙ୍କ ଭଳି ଉପଦେଶ ଆଦି ଦେଇ ପ୍ରଥମ ଶିଷ୍ୟ ଲୋକମାନଙ୍କ ପାଖରେ ଅତି ପରିଚିତ ଏବଂ ସମ୍ମାନୀୟ ବନିଗଲେ। ହେଲେ ଦ୍ୱିତୀୟ ଶିଷ୍ୟଙ୍କୁ ସମସ୍ତେ ଆଦର ସମ୍ମାନ କରୁଥିଲେ ସେତେବେଳେ, ଯେତେବେଳେ ଆଶ୍ରମକୁ ଆସି ଆଶ୍ରମ ପରିଚାଳନା ସୁନ୍ଦର ବିଧି ବ୍ୟବସ୍ଥାକୁ ଦେଖୁଥିଲେ। ପ୍ରଥମ ଶିଷ୍ୟ ନିଜର ସୁନ୍ଦର ଶୈଳୀ ମାଧ୍ୟମରେ ସମସ୍ତଙ୍କୁ ଉତ୍ତମ ଗୁଣ ପ୍ରଦାନର ଶିକ୍ଷା ଏପରି ଦେଉଥିଲେ ଯେ ଲୋକମାନେ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରି ଆଦର୍ଶ ହେଇଯାଉଥିଲେ। ଏହା ହିଁ ତ ହେଉଛି ବାସ୍ତବିକ ମହାଦାନ। କାହାକୁ ଧନ, ବସ୍ତୁ ଆଦି ଦାନ କଲେ ସେ କ୍ଷଣିକ ସୁଖୀ ହେଇପାରେ, ହେଲେ ଗୁଣଦାନ ଦ୍ୱାରା ତ ସେ ଆଜୀବନ ସୁଖୀ ହେଇଥାଏ ଏବଂ ଦାନ କରୁଥିବା ବ୍ୟକ୍ତି ମଧ୍ୟ ଅଗ୍ରସ୍ଥାନକୁ ଉନ୍ନୀତ ହୋଇଥାଏ। ସଂସାରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି ବିଶେଷତା ରହିଛି ନିଶ୍ଚୟ। ତେବେ ଭଗବାନ ଯେତେବେଳେ ଆସି ସୃଷ୍ଟିକୁ ପରିବର୍ତ୍ତନ କରିବାର କାର୍ଯ୍ୟ କରିଥାନ୍ତି, ଏଇ ତମ ପ୍ରଧାନ ସୃଷ୍ଟିକୁ ସତପ୍ରଧାନ ଦୈବୀ ସୃଷ୍ଟିରେ ପରିବର୍ତ୍ତନ କରିବାକୁ ଆସିଥାନ୍ତି, ସେତେବେଳେ ଯେଉଁମାନେ ଏହି ବିଶ୍ୱ ନବନିର୍ମାଣରେ ସମ୍ପୂର୍ଣ୍ଣ ସହଯୋଗୀ ହୋଇପାରିବେ, ସେହିଭଳି ବିଶେଷତା ସମ୍ପନ୍ନ ଆତ୍ମାମାନଙ୍କୁ ବିଶେଷ ଭାବରେ ଚୟନ କରି ସେମାନଙ୍କର ବିଶେଷତାକୁ ଦେଖିଥାନ୍ତି ଏବଂ ବିଶେଷତାକୁ ବୃଦ୍ଧି ମଧ୍ୟ କରେଇଥାନ୍ତି। ବର୍ତ୍ତମାନ ସାମାଜିକ, ଆଧ୍ୟାତ୍ମିକ, ବୈଜ୍ଞାନିକ ଦୃଷ୍ଟିକୋଣରୁ ସେହି ସମୟ ନିଶ୍ଚିତ ଉପନୀତ। ଭଗବାନ ଦେଖୁଛନ୍ତି, ମୋ ଜ୍ଞାନ ଦ୍ୱାରା କେଉଁ ସନ୍ତାନ ଅସରନ୍ତି ଜ୍ଞାନର ଅଧିକାରୀ, ଅଖଣ୍ଡ ନିର୍ବିଘ୍ନ ଅଟଳ ସ୍ୱରାଜ୍ୟ ଅଧିକାରୀ, ଅଖଣ୍ଡ ଯୋଗୀ, ଅଖଣ୍ଡ ମହାଦାନୀ ଅଟନ୍ତି। ଏହି ସୃଷ୍ଟି ପରିବର୍ତ୍ତନର ସମୟରେ ଏହିଭଳି ସନ୍ତାନମାନଙ୍କୁ ଭଗବାନ ବିଶେଷ ଭାବରେ ଦେଖୁଛନ୍ତି। ହେଲେ ଏହିଭଳି ବିଶେଷତା ସମ୍ପନ୍ନ ଆତ୍ମାମାନଙ୍କର ସଂଖ୍ୟା କୋଟିକରେ ଗୋଟିଏ। ଶିବ ବାବା କହୁଛନ୍ତି, ମୋର ସବୁ ସନ୍ତାନ ତ ଜ୍ଞାନୀ, ଯୋଗୀ, ଅଧିକାରୀ, ମହାଦାନୀ, କିନ୍ତୁ ସମସ୍ତେ ଅଖଣ୍ଡ ନୁହନ୍ତି। ଯେଉଁମାନେ ଅସରନ୍ତି, ଅଟଳ, ଅଖଣ୍ଡ ଅଟନ୍ତି, ସେହିମାନେ ହିଁ ବିଜୟମାଳାର ବିଜୟୀ ଦାନା ବା ରତ୍ନ ଅଟନ୍ତି। ଭଗବାନ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସମସ୍ତଙ୍କୁ ଅଟଳ ଅଖଣ୍ଡ ଭବର ବରଦାନ ତ ଦେଉଛନ୍ତି, ହେଲେ ବରଦାନକୁ ସଦାସର୍ବଦା ଜୀବନରେ ଧାରଣ କରିବାରେ ସନ୍ତାନମାନେ କ୍ରମାନ୍ୱୟ ହୋଇଯାଇଛନ୍ତି। ସେଥିପାଇଁ ବାବା କହୁଛନ୍ତି, ନମ୍ବର ୱାନ୍ରେ ଆସିବା ପାଇଁ ସବୁଠୁ ସହଜ ବିଧି ହେଲା ଅଖଣ୍ଡ ମହାଦାନୀ ହୁଅ। ନିରନ୍ତର ସହଜ ସେବାଧାରୀ ହେଉଛି ଅଖଣ୍ଡ ମହାଦାନୀ ଆତ୍ମାଙ୍କର ଲକ୍ଷଣ। ବାବା କହୁଛନ୍ତି, ଯେହେତୁ ତୁମେ ଦାତାଙ୍କର ସନ୍ତାନ, ତେଣୁ ସର୍ବସମ୍ପତ୍ତିରେ ସମ୍ପନ୍ନ ଶ୍ରେଷ୍ଠ ଆତ୍ମା ଅଟ। ତେବେ ଏହାର ଚିହ୍ନ ହେଉଛି ଅଖଣ୍ଡ ମହାଦାନୀ। ଗୋଟିଏ ସେକେଣ୍ଡ ମଧ୍ୟ ଯେପରି ଦାନ ଦେବା ବିନା ରହିପାରିବ ନାହିଁ। ଦ୍ୱାପର ଯୁଗରୁ ଅନେକ ଭକ୍ତମାନେ ଦାନୀ ହୋଇଛନ୍ତି, ଯେଉଁମାନଙ୍କର ଗାୟନ ମଧ୍ୟ ଅଛି। ହେଲେ ଅସରନ୍ତି ସମ୍ପତ୍ତିର ଦାନୀ କେହି ବି ହେଇପାରିନାହାନ୍ତି। ବିନାଶୀ ଧନ ବା ବସ୍ତୁର ଦାନୀ ହୋଇଛନ୍ତି। କିନ୍ତୁ ତୁମେ ଏହି ସଙ୍ଗମ ଯୁଗୀ ଶ୍ରେଷ୍ଠ ସନ୍ତାନମାନେ ଏବେ ଏହି ସଙ୍ଗମ ଯୁଗରେ ଅସରନ୍ତି ଏବଂ ଅଖଣ୍ଡ ମହାଦାନୀ ହେଉଛ। ତେଣୁ ନିଜକୁ ପଚାର ଯେ ମୁଁ ଅଖଣ୍ଡ ମହାଦାନୀ ଅଟେ ନା ସମୟ ଅନୁସାରେ ସୁଯୋଗ ଅନୁସାରେ ଦାନୀ ଅଟେ? ଯିଏ ଅଖଣ୍ଡ ମହାଦାନୀ, ସେ ତିନି ପ୍ରକାରର ଦାନ କରିବାରେ ବ୍ୟସ୍ତ ରହିଥାନ୍ତି। ପ୍ରଥମ ହେଉଛି ସଂକଳ୍ପ ଦ୍ୱାରା ଶକ୍ତି ଦେବାର ଦାନ, ଦ୍ୱିତୀୟରେ ବାଣୀ ଦ୍ୱାରା ଜ୍ଞାନର ଦାନ ଏବଂ ତୃତୀୟରେ କର୍ମ ଦ୍ୱାରା ଗୁଣର ଦାନ। ବାବା ଦେଖୁଛନ୍ତି, ବାଣୀ ଦ୍ୱାରା ତ ଅନେକ ସନ୍ତାନ ଜ୍ଞାନଦାନ କରୁଛନ୍ତି, ମନର ସଂକଳ୍ପ ଦ୍ୱାରା ଯଥାଶକ୍ତି ମହାଦାନ କରୁଛନ୍ତି, ହେଲେ କର୍ମ ଦ୍ୱାରା ଗୁଣଦାନ କରିଲା ବାଲାଙ୍କର ସଂଖ୍ୟା କମ୍ ରହିଛି। ପରନ୍ତୁ ବର୍ତ୍ତମାନ ସମୟରେ ଚାହେ ଜ୍ଞାନୀ ଆତ୍ମା ହେଉ ବା ଅଜ୍ଞାନୀ ଆତ୍ମା, ଉଭୟଙ୍କୁ ଗୁଣଦାନର ଆବଶ୍ୟକତା ରହିଛି। ତେଣୁ ବିଶେଷ ଭାବରେ ଏହି ସେବା କର ନିଜ ଭିତରେ ତଥା ବ୍ରାହ୍ମଣ ପରିବାର ଭିତରେ ବିଧିକୁ ତୀବ୍ର କରିବା ଦରକାର, କାରଣ ଏହି ଦିବ୍ୟ ଗୁଣଗୁଡ଼ିକ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରଭୁ ପ୍ରସାଦ। ଏହି ଦାନ ଦ୍ୱାରା ତୁମର ଏହି ସଙ୍ଗମ ଯୁଗର ଲକ୍ଷ୍ୟ କି ଫରିସ୍ତାରୁ ଦେବତା ହେବା, ତାହା ସହଜରେ ଏବଂ ସମସ୍ତଙ୍କ ଭିତରେ ଦେଖାଯିବ। ଏହି ଅଭ୍ୟାସକୁ ନିରନ୍ତର ରଖ କି ମୁଁ ଦାତାଙ୍କର ସନ୍ତାନ ଅଖଣ୍ଡ ମହାଦାନୀ ଆତ୍ମା ଅଟେ। ଶିବ ବାବା ବରଦାନ ଦେଉଛନ୍ତି, ସହନ ଶକ୍ତିର କବଚ ପିନ୍ଧି ସମ୍ପୂର୍ଣ୍ଣ ସ୍ଥିତିକୁ ବରଣ କରୁଥିବା ବିଘ୍ନ ଜିତ୍ ହୁଅ। ଅବହେଳା ପଣିଆର ଚପଳତାକୁ ଛାଡ଼ି ସହନ ଶକ୍ତିରେ ମଜବୁତ ହୁଅ। ସର୍ବଦା ଉମଙ୍ଗ ଉତ୍ସାହରେ ରୁହ। ତେବେ ସମ୍ପୂର୍ଣ୍ଣ ସ୍ଥିତି ନିକଟକୁ ଆସିଯିବ। ଯୋଗ ଏବଂ ସେବାର ବଳ ଦ୍ୱାରା ଅନେକ ଆତ୍ମାଙ୍କ ଉପରେ ଦୟା ଦେଖାଇବା ହିଁ ଦୟାଶୀଳ ହେବା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।